ନମସ୍କାର। ଭୁବନେଶ୍ୱର ବ୍ଲକ କଣ୍ଟାବାଡ଼ ପଞ୍ଚାୟତ ଅଧୀନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭୋଳାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ସୁନ୍ଦରୀ ସାହାଣୀ ମେ 31 ତାରିଖରେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଜୁନ 4 ତାରିଖରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଓ ଉତ୍ସବ ଅନୁଷ୍ଠିତ ହୋଇଥିଲା। କଥା କହି ସଭିଙ୍କୁ ତ ମୋହି ପାରୁଥିଲେ, ସବୁବେଳେ ଥଟ୍ଟା ମଜା କରି କହୁଥିଲେ କଥା ଭୟ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନି ସେଇ ଅଭୁଲା ଦିନ। ଏହି ଉତ୍ସବରେ କଣ୍ଟାବାଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଖୋର୍ଦ୍ଧା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର, କଣ୍ଟାବାଡ଼ ସେବା ସମବାୟ ସମିତିର ସଭାପତି ଭାବଗ୍ରାହୀ ସାହୁ ରାଜୁବାବୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନେ, ସମସ୍ତେ ତ ଦିଦିଙ୍କ ବିଷୟରେ ମୋ ଠାରୁ ଅଧିକ ଜାଣିଛନ୍ତି। ମୁଁ ତାଙ୍କ ବିଷୟରେ ଆଉ କ'ଣ କହିବି? ଅନ୍ୟମାନଙ୍କ ମଧ୍ୟରେ ମୋ ସ୍କୁଲ ସଭାପତି ଉପେନ୍ଦ୍ର ଜଟ, କଣ୍ଟାବାଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ଜେନା, ସିଆରସିସି ଚିନ୍ମୟୀ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ବାରିକ, ଭକ୍ତିଲତା ଦେଇ, ୱାର୍ଡ ମେମ୍ବର ପ୍ରଭାତୀ ଜଟ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଫୁଲ୍ଲ କୁମାର ବେହେରା, ଶିକ୍ଷାବିତ୍ ଧରଣୀଧର ବେହେରା, ସନ୍ତୋଷ କୁମାର ରଥ, ଭୋଳା ବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ଦାସ, ମୁରଲୀଧର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ପ୍ରଧାନ ମୁଖ୍ୟ ବକ୍ତା ଥିଲେ। ଏଟା ଅସମ୍ଭବ ହେଇପଡ଼ିବ। ଏ ଗ୍ଲୋବାଲ ୱାର୍ମିଂ ହେବନି, ଗ୍ଲୋବାଲ କଣ୍ଟାବାଡ଼ କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀମାନେ ବିଦାୟକାଳୀନ ଉତ୍ସବ ବା ସଭାରେ ଉପସ୍ଥିତ ଥିଲେ। ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଉମାକାନ୍ତ ଜେନା ସଭା ପରିଚାଳନା କରିଥିଲେ। ନୂତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରା ଓ ସହକାରୀ ଶିକ୍ଷୟିତ୍ରୀ ବର୍ଷାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆମେ ତାର ବିନାଶ କରୁଛେ। ଆମେ କେମିତି ବଞ୍ଚିବା? ଆମ ଉତ୍ତର ପିଢ଼ି କେମିତି ବଞ୍ଚିବେ? ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାହାଣୀଙ୍କର ବିଦ୍ୟାଳୟ ପ୍ରତି ଅତୁଳନୀୟ ଅବଦାନ, ଛାତ୍ର ବତ୍ସଳତା, ବିଦ୍ୟାଳୟର ବିକାଶ, ଏହା ଏକ ଅବିସ୍ମରଣୀୟ ହୋଇ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗୋଟିଏ ପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଉଥିବା ବେଳେ ଅନ୍ୟପଟେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାହାଣୀଙ୍କର ଦୀର୍ଘାୟୁ ନିରାମୟ ଜୀବନ କାମନା କରାଯାଇଥିଲା। ବୀରକିଶୋର ବାରିକ, ଅଙ୍କୁଶ ନ୍ୟୁଜ୍। ଆମ ଚ୍ୟାନେଲକୁ ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ।